हाय फ्रेंड्स। तो एबे राति 10टा बाजी एबे मो दुकान सैला तो गुच्छे गुच्छा के आसती ये दुकान पाखु तो ये मंदिर पाखु टे आसती तो सांग मैंने आपण मैंने निहाती कमेंट करेंगे विश्वास विश्वास जिनसटा केमितिका विश्वास थरे भांगिले मनरे कौन हुए तो निहाती कमेंट करेंगे कहीं कहीं भी तो जड़े ठीक भी नथिबे जे विश्वास रे धक्का खाइथिबे। धक्का माने कौन माने तमे कहा उपरे गोटे विश्वास रखिथिबो जे से यही कामटा करिवनी कि मते से यही जिनसटा दब गोटे जहाँ भी हो ସେଇଠି ଯଦି ଆପଣମାନେ ଧକ୍କା ଖାଆନ୍ତି ତ ସେଇଟା କେମିତି ମନ ଭିତରେ କ'ଣ ହୁଏ ଯେ ସେ ସିଚୁଏସନ୍କୁ ଅତିବାହିତ କରିଥିବ ସେଇ ଠିକ୍ ବୁଝିପାରୁଥିବ ଆଉ ସେଇ ନିହାତି ଜାଣିପାରୁଥିବ ଯେ ଜଣେ ଜଣକା ଉପରେ ବିଶ୍ୱାସ କରିଥିବା ଲୋକ ଯଦି ସେ ବିଶ୍ୱାସଟାକୁ ଭାଙ୍ଗି ଦିଏ ତାହେଲେ ସେ ମନରେ କ'ଣ ହୁଏ ତ ନିହାତି କମେଣ୍ଟ କରିବେ କ'ଣ ଆରେ ବିଶ୍ୱାସ ଭାଙ୍ଗିଲା ପରେ ମନଟା କ'ଣ ହୁଏ ସେଇଟା କମେଣ୍ଟ କରିବେ। ଠିକ୍ ଅଛି। ସମସ୍ତେ ତ ବିଶ୍ୱାସଘାତକର ଶିକାର ହୋଇଥିବ ଏମିତି ଜଣେ ବି କେହି ନଥିବ ସାଙ୍ଗମାନେ ଯେ ବିଶ୍ୱାସର ଆଘାତ ପାଇନଥିବ କାହିଁକି ନା ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ ଲାଇଫ୍ରେ ନିହାତି କିଛି ନା କିଛି ବିଶ୍ୱାସଘାତକ ଶିକାର ହୋଇଥିବେ। ଆଜି ନହେଲେ କାଲି କାଲି ନହେଲେ ପରଦିନ 10 ବର୍ଷ 15 ବର୍ଷ ଛୋଟ ବେଳେ ହଉ ବଡ଼ ବେଳେ ହଉ ଯାହା ହଉ ହେଇଥିବ। ତ ଫ୍ରେଣ୍ଡ ମାନେ ସେଇ ବିଶ୍ୱାସଘାତକ ହେଇଥିଲା ପରେ କମେଣ୍ଟ ନିହାତି କରିବେ ହେଲା। ଆଉ କ'ଣ କହିବି କମେଣ୍ଟ।